ସାର୍ ଡ୍ରାଇଭର କ'ଣ ଜଣାପଡ଼ୁଛି? ଦୁଇଟା ଯାକ ବସ୍ର ଡ୍ରାଇଭର, ଗୋଟେ ଡ୍ରାଇଭର ଏବେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି, ଆଉ ଗୋଟେ ଡ୍ରାଇଭର ଡିଟେଲ୍ସ ଆମକୁ ଜଣାନାହିଁ, ଆମେ ଇନ୍ଭେଷ୍ଟିଗେଟ୍ କରୁଛୁ ଜଣା ସାର୍। କେମିତି ପେସେଣ୍ଟ ଇଏ ଆହତମାନେ କେମିତି ଆଣିବେ ସାର୍? କେଉଁ ମୁଭମେଣ୍ଟ ସେଥିରେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁରେ ସାଙ୍ଗେ ସାଙ୍ଗେ ଆମର ଦିଓବଣ୍ଡି ଆଇସି ଡିପିଓ ଆଉ ଆମେ ମଧ୍ୟ ସମସ୍ତ ପହଞ୍ଚିଥିଲୁ ପୋଲିସ ଟିମ୍ ସେଠି। ଫାୟାର ପର୍ସନ ବି ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। ଫାୟାର ବହୁତ ବହୁତ ଥିଲା, ସେମାନେ ଯେଉଁ କାଟାକାଟି କରିକି ଯେଉଁ ମେଟାଲ କଟର ନେଇକି ସେ କାଟିକି ତାପରେ ରେସ୍କ୍ୟୁ କରାହେଇଥିଲା। ଆଉ ଯେତିକି ରେସ୍କ୍ୟୁ କରାହେଇଛି ମୁଁ ଆଶା କରୁଛି ରେସ୍କ୍ୟୁରେ ବହୁତ ଲୋକଙ୍କୁ ଆମେ ଡେଫିନେଟଲି ସେଭ୍ କରିଥିଲୁ। କିଛି କାରଣ କ'ଣ ପଡ଼ିଲା ମାନେ କ'ଣ ଡ୍ରାଇଭର ଆଖି ଲାଗିଗଲା ନା ଆଉ କିଛି କାରଣ ରହିଥିଲେ ନା କ'ଣ? ଆମେ ଭେରିଫାଇ କରିବାର ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ଏଇଟା ହେଡ଼୍ ଅନ୍ କୋଲିସନ୍ ହେଇଛି, ସେତିକି ଜଣାପଡ଼ୁଛି। ଆଚ୍ଛା, ଯେ ଦୁଇଟା ଗାଡ଼ ଅପୋଜିଟ୍ ଡାଇରେକ୍ସନରେ ଆସିଥିଲା, ହେଡ଼୍ ଅନ୍ କୋଲିସନ୍ ହେଇଛି ବୋଲି ଯେତିକି ଜଣାପଡ଼ୁଛି। ବାକି ଆମେ ଇନ୍ଭେଷ୍ଟିଗେସନ୍ କରାହେଉଛୁ। ସାର୍ ଡ୍ରାଇଭର କ'ଣ ଜଣାପଡ଼ୁଛି? ଦୁଇଟା ଯାକ ବସ୍ର ଡ୍ରାଇଭର, ଗୋଟେ ଡ୍ରାଇଭର ଏବେ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛି, ଆଉ ଗୋଟେ ଡ୍ରାଇଭର ଡିଟେଲ୍ସ ଆମକୁ ଜଣାନାହିଁ, ଆମେ ଇନ୍ଭେଷ୍ଟିଗେଟ୍ କରୁଛୁ ଜଣା। ସାର୍ କେମିତି ପେସେଣ୍ଟ ଇଏ ଆହତମାନେ କେମିତି ଆଣିବେ ସାର୍? କେଉଁ ମୁଭମେଣ୍ଟ ସେଥିରେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁରେ ସାଙ୍ଗେ ସାଙ୍ଗେ ଆମର ଦିଓବଣ୍ଡି ଆଇସି ଡିପିଓ ଆଉ ଆମେ ମଧ୍ୟ ସମସ୍ତ ପହଞ୍ଚିଥିଲୁ ପୋଲିସ ଟିମ୍ ସେଠି। ଫାୟାର ପର୍ସନ ବି ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। ଫାୟାର ବହୁତ ବହୁତ ଥିଲା, ସେମାନେ ଯେଉଁ କାଟାକାଟି କରିକି ଯେଉଁ ମେଟାଲ କଟର ନେଇକି ସେ କାଟିକି ତାପରେ ରେସ୍କ୍ୟୁ କରାହେଇଥିଲା। ଆଉ ଯେତିକି ରେସ୍କ୍ୟୁ କରାହେଇଛି ମୁଁ ଆଶା କରୁଛି ରେସ୍କ୍ୟୁରେ ବହୁତ ଲୋକଙ୍କୁ ଆମେ ଡେଫିନେଟଲି ସେଭ୍ କରିଥିଲୁ। କିଛି କାରଣ କ'ଣ ପଡ଼ିଲା ମାନେ କ'ଣ ଡ୍ରାଇଭର ଆଖି ଲାଗିଗଲା ନା ଆଉ କିଛି କାରଣ ରହିଥିଲେ ନା କ'ଣ? ଆମେ ଭେରିଫାଇ କରିବାର ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ଏଇଟା ହେଡ଼୍ ଅନ୍ କୋଲିସନ୍ ହେଇଛି, ସେତିକି ଜଣାପଡ଼ୁଛି। ଆଚ୍ଛା, ଯେ ଦୁଇଟା ଗାଡ଼ ଅପୋଜିଟ୍ ଡାଇରେକ୍ସନରେ ଆସିଥିଲା, ହେଡ଼୍ ଅନ୍ କୋଲିସନ୍ ହେଇଛି ବୋଲି ଯେତିକି ଜଣାପଡ଼ୁଛି। ବାକି ଆମେ ଇନ୍ଭେଷ୍ଟିଗେସନ୍ କରୁଛୁ।